Dia juga tutup jali. Saya ni ke masjid tu jali ya. Tu bapa jangan malah tinggi naik tu jali lu. ଏମିତି କିଛି କହି ମାଆକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି କୁନି ଝିଅ ଜ୍ୟୋତିଶ୍ରୀ। ଜନ୍ମ ପୂର୍ବରୁ ବାପା ଚାଲିଗଲେ, ଏବେ ନିଷ୍ଠୁର କରୋନା ମାଆଙ୍କୁ ଛଡ଼ାଇ ନେଇଛି। ବାପା ମାଆଙ୍କ କଥା ମନେ ପଡ଼ିଲେ ଘୁମୁରି ଘୁମୁରି କାନ୍ଦୁଛି ଜ୍ୟୋତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତ ନୟାବାଲି ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଭାବରେ କାର୍ଯ୍ୟ କରୁଥିଲେ ରେବତୀ ପରିଡ଼ା। ସ୍ୱାମୀ ମଧୁସୂଦନ ଘରେ ଘରେ ମୂଲ ଲାଗି ଯାହା କିଛି ଆଣୁଥିଲେ ସେଥିରେ ଚଳୁଥିଲା ସଂସାର। ମାତ୍ର ଦୈବ ଦାଉସା ଥିଲା। ସ୍ୱାମୀ ମଧୁସୂଦନ ମାରାତ୍ମକ କ୍ୟାନ୍ସର ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ସ୍ୱାମୀ ଚାଲିଯିବା ପରେ ବି ଭାଙ୍ଗି ନ ପଡ଼ି ଝିଅକୁ ପାଠ ପଢ଼ାଇ ମଣିଷ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ରେବତୀ। ମୋ ପାଖରେ ମୋ ଆଈ ରହୁଛନ୍ତି, ଆଉ ଯାହା ହଉଛି ସେଇଟା ଖାଉଛେ। ମୋ ବାପାଙ୍କ ମୃତ୍ୟୁ ନ ହେବା ଆଗକୁ ତାଙ୍କୁ କ୍ୟାନ୍ସର ହେଇକି ମରିଥିଲେ। ଆଉ ମା ମୋତେ ବହୁତ କଟିଆ କାଳୁ ବଡ଼ କଲେ, ମାନେ ସେ କରୁଣା ଗାଁ ଗାଁ ବୁଲି ଇଏର ସେ ମୋ କରୁଣା ଇଏର 10 ତାରିଖରେ ମରିଗଲେ। ସରକାର ତାକୁ ପଳେଇବ, ଘର ଟର ଦେବେ, ତାକୁ ଘର ରଖିବେ, ଆଉ କିଏ ତାକୁ ରଖିବ? ବାପ ପାଠପଢ଼ା ଖର୍ଚ୍ଚ ପାଇଁ ତାକୁ କିଛି ସାହାଯ୍ୟ କର, ସେ ଭଲ ମଣିଷ ହେବା ପାଇଁ କି ତାକୁ ଗୋଟେ ଇଏ ଚେଷ୍ଟା କର ବାପ। ଆଉ ତାର ତ କେହି ନାହିଁ, ଆଉ କରିମି କି ସେ କହିବି। ମହାମାରୀ କରୋନା ସମୟରେ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ଦିନରାତି ଲୋକଙ୍କ ସେବା କରୁଥିଲେ ରେବତୀ। ଅଙ୍ଗନବାଡ଼ି ସହାୟିକା ଭାବରେ ଯାହା ଅଳ୍ପ କିଛି ପାରିଶ୍ରମିକ ମିଳୁଥିଲା ସେଥିରେ ଝିଅର ପାଠପଢ଼ା ଖର୍ଚ୍ଚ କରିବା ସହ କଷ୍ଟେମଷ୍ଟେ ଚଳିଯାଉଥିଲେ ଦୁଇ ପ୍ରାଣୀ। ମାତ୍ର କରୋନାରେ ଆକ୍ରାନ୍ତ ହୋଇ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି ହେଲେ ରେବତୀ। ପରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ଆଉ ବାପା ମା ଛେଉଣ୍ଡ ହୋଇଗଲା 9 ବର୍ଷର କୁନି ଝିଅ। ଏବେ ସେ ପିଲା ପୁରା ନିଶାୟ, ସେ ପିଲାକେ ଦେଖିବାର ନାହିଁ। ଏବେ ସେ ପିଲା ତା ଆଈ ପାଖରେ ରହୁଛି, ତା ଘରଟିଏ ନାହିଁ ବି। ତେଣୁ ମୋର ସରକାରକୁ ଅନୁରୋଧ, ପିଲାର କେମିତି ଭରଣ ପୋଷଣ କରାଯିବ, ପିଲା କେମିତି ପାଠ ପଢ଼ିବ, ପିଲାର ଘରଟିଏ ନାହିଁ, କେମିତି ଘରଟିଏ ହେବ, ଏତିକି କହିଦେଲେ ଆମେ ବହୁତ ଖୁସି ହୁଅନ୍ତୁ। ଯେମିତି ବଣମଲ୍ଲୀ ବଣରେ ଫୁଟିକି ଯେମିତି ଝଡ଼ି ଯାଉଛି, ସେମିତି ଝଡ଼ିଗଲେ ପିଲାର ଭବିଷ୍ୟତଟା ନଷ୍ଟ ହୋଇଯିବ। ତେଣୁ ସରକାରଙ୍କୁ ନିବେଦନ କରିବି ଯେ ସେ ତାର ସମସ୍ତ ଦାୟିତ୍ୱ ସରକାର ବହନ କରନ୍ତୁ। କୁନି ଝିଅଟିର ପରିବାରରେ ଅନ୍ୟ କେହି ସଦସ୍ୟ ନଥିବାରୁ ବାପା ମାଆଙ୍କୁ ଝୁରି ଝୁରି ନ ଖାଇ ନ ପିଇ ଭୋକ ଉପାସରେ ଭଙ୍ଗା ନଡ଼ା ଛପର ଘରେ ଏକୁଟିଆ ପଡ଼ି ରହିଛି। ଏଭଳି ସ୍ଥିତିରେ ସାହି ପଡ଼ିଶା ପିଲାଟିକୁ ଖାଇବାକୁ ଦେବା ସହ ଦେଖାଶୁଣା କରୁଛନ୍ତି। ତେବେ ସରକାର ତୁରନ୍ତ ଏହି ଅନାଥ ଝିଅର ଲାଳନ ପାଳନ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।